ଜୀବନରେ ଥରେ ପଛକୁ ଯାଇ ଦେଖିଲେ ଆପଣ ଯଦି ଜଣେ ନାରୀ ତେବେ କେଉଁଠି ନା କେଉଁଠି ଅବହେଳିତ ହେବାର ଦୃଷ୍ଟାନ୍ତ ନିଶ୍ଚିତ ପାଇବେ। ହେଲେ କାହିଁକି ଏହାର ଉତ୍ତର ନାହିଁ। ପିଢ଼ି ପରେ ପିଢ଼ି ଗଡ଼ି ଚାଲିଛି। ଆମେ କିଛି କାଂଶରେ ଆଗକୁ ବଢ଼ିଛୁ, ହେଲେ ସମ୍ବିଧାନ ପ୍ରଦତ୍ତ ମହିଳା ପୁରୁଷଙ୍କର ସମାନ ଅଧିକାର ଆଜି ବି ମହିଳାମାନେ ପାଇପାରିନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଚଳଣି ଏପରିକି ପରିବାରରେ ମଧ୍ୟ ସବୁ କ୍ଷେତ୍ରରେ ମହିଳାମାନେ ଅବହେଳିତ। ଜନ୍ମବେଳେ ପୁଅ ଝିଅର ପାର୍ଥକ୍ୟ ସ୍ପଷ୍ଟ ବାରି ହୋଇଯାଏ। ଲିଙ୍ଗ ଅନୁପାତରେ ହଜାରେ ପୁରୁଷରେ 972 ଜଣ ମହିଳା, ଶିଶୁ ଲିଙ୍ଗ ଅନୁପାତରେ ହଜାରେ ପୁଅରେ 953 ଜଣ ଝିଅ। ପରିବାରଟି ନାରୀ ବିନା ଅଧୁରା। ସକାଳୁ ଉଠି ପ୍ରତ୍ୟେକଙ୍କ ପାଇଁ କାମ କରିବା ପରି ନିଜ ପାଇଁ ସମୟ ବାହାର କରିପାରନ୍ତି ନାହିଁ। ହେଲେ ମହିଳାମାନଙ୍କର କାମ କ'ଣ ମାନ୍ୟତା ମିଳେ? ତେବେ ଆସନ୍ତୁ ଦେଖିବା ଗୋଟିଏ ଦିନରେ ପୁରୁଷ ଏବଂ ମହିଳା କି କି କାମ କରନ୍ତି। ଆପଣ ସକାଳୁ ଉଠିଲା ପରେ ରାତି ଶୋଇବା ପର୍ଯ୍ୟନ୍ତ ଆପଣ କ'ଣ ସବୁ କାମ କରନ୍ତି ମୋତେ କୁହନ୍ତୁ। ସକାଳେ ଉଠିଲା ବେଳେ ଉଠିକରି ମୋଦେଇବୁ, ମୋଦେଇଲା ଉତାରେ ବାଡ଼ନି ଦାରିବୁ, ବାଡ଼ନି ଦାରିକରି ଜାଟାଇବୁ, ଜାଟାଇଲା ଉତାରେ ଆମେ ଶିଖିଲୁ ଆସି ଛାଡ଼ା ଦେବୁ, ଛାଡ଼ା ଦେଲା ଉତାରେ ଗାରିଆ ଦାରିକରି ଫାନିକେ ଯିବୁ, ଫାନି ଆଣିକରି ଚୁଲି ସାରାଇବୁ, ଚୁଲି ସାରାଇକରି ଆମେ ପାଣି ତ ପାଇବୁ, ପାଣି ତ ପାଇକରି ଗାଧାଇବୁ, ଗାଧାଇକରି ଆମେ ଆଦାନ ବସାଇବୁ, ଆଦାନ ବସାଇକରି ଆମେ ଚାଉଳ ପତ୍ର ବାଛିକରି ରାନ୍ଧା ରାନ୍ଧା ବାଡ଼ା ବନ୍ଦୋବସ୍ତର କରୁ। ଏମିତି ରାନ୍ଧା ବାଚା ଖାଇକରି ଆମେ ଖାମକେ ଯିବୁ। ମାନେ କେଉଁ କାମ କରନ୍ତି ଆପଣ? ଆମେ ଏମିତି ପାଇଟି ପତର ଦିନ ହେଲେ ବେଡ଼ା ରୂପା, କାଲି ବେଡ଼ା ରୂପା ଯିବୁ, ଖରାଦିନ ହେଲେ ଆମେ ଖାଟକେ ଯିବୁ। ଖରାଦିନ ହେଲେ କେଉଁଠିକି? ପର୍ବତେ। ଆଚ୍ଛା, ଦାରୁ ଆଣିବୁ। ଆଉ ତାପରେ? ତାପରେ ଏମିତି ଦାନ କାଟା ହେଲେ ଦାନ କାଟା ଯିବୁ, ସବୁ କାମ କରିବୁ। ଆଚ୍ଛା, ହୋଟେଲ ଆପଣଙ୍କର ହୋଟେଲ ବି ଅଛି, ଚାଷ କଥା ବି ବୁଝାବୁଝି କରନ୍ତି। ହୋଟେଲରେ ଆପଣଙ୍କ କାମ କ'ଣ? ହୋଟେଲରେ ତରକାରୀ ରାନ୍ଧିବି, ତାପରେ ଚା ବନାଇବି, ଚା ବନାଇକରି ଉପମା ଘାଟିବି, ସବୁ କରିବି। ଏମିତି ଆମ ବାବୁ ପୁରି ବଲ ଦେଇଛି, ପାକୁଡ଼ି ଚାନ୍ଦ ଦେଇଛି। ମୁଇଁ ଏବେ ଆମ କଥା ଲୋକ ନାହିଁ, ମୁଇଁ ଜଣେ ଲୋକ କି ଆମର ବାବୁ ଗୋଟେ ଲୋକ, ତେବେ ମୁଇଁ ବିକା ବିକ୍ରି କରିଦେବି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି ସାହାଯ୍ୟ କରନ୍ତି ଏଥିରେ? ସାହାଯ୍ୟ କରନ୍ତି। କ'ଣ କରନ୍ତି ସାହାଯ୍ୟ? ମାନେ ସିଏ ମଧ୍ୟ ବିରି ବାଟୁଛି, ଚଟଣି ବାଟୁଛି, ତାପରେ ଇଟିଲି ବି ବଜାଉଛି। ଏବେ ସିଏ ସକାଳେ ଉଠିଲେ ତାଙ୍କର ବି କାମ, ହୋଟେଲ କାମ 8-10 ଭିତରେ କାମ ସରିଗଲା। ତାପରେ ଜମି କାମରେ ଯାଇକିରି ଟିକେ ନିକେ ଲାଗି ପଡ଼ୁଛି, ଚାଷ ଜମିରୁ 11 ବେଳେ ପଡ଼ୁଛି। ଘରୁ ଉଠୁ, ସାର ଝାଡ଼ୁ ବାଡ଼ୁ କରୁ, ଚୁଲା ଘଷୁ, ଖାର ପକଉ, ପାନି ଆଣୁ, ଛୁଆକେ ନାସ୍ତା ବନେଇ କରି ଦଉ, ଆଉ ଆଦେ ଛୁଆମାନଙ୍କୁ ସ୍କୁଲ ପଠାଉ, ନହେଲେ ଫେର ସ୍କୁଲ ଯାଇ ସାରିଲେ ରାନ୍ଧବାରଟା ମୁଲ କରୁ, ଭାତ ଡାଲି ଯେନ୍ଟା ଥାଉ ରାନ୍ଧୁ 12, ଫେର ଗାଧେଇ ଆସିକରି ଫେର ଛୁଆମାନେ ଆସନ୍ତୁ 1, ସେମାନଙ୍କେ ଖାଇ ପିଇ କରି ଫେର ଦେଇକରି ଖାମେ ଖାଇକରି ଫେର ଛୁଆମାନଙ୍କେ ପଢ଼େଇ ପଠେଇ। ତ ସନ୍ଧ୍ୟାବେଳେ ଫେରିଲା ପରେ, ତାମାନେ ବୁତିରୁ ଫେରିଲା ପରେ ତମେ ଘରକୁ କେତେବେଳେ ଫେର? ବୁତିରୁ ବୁତିଲୁ 6, ତାପରେ କ'ଣ କରେ? ଘରେ ରୋଷେଇ। ଆଚ୍ଛା, ତାହେଲେ ତମେ ବିଶ୍ରାମ କେତେବେଳେ କର? 9। ଯେ ପିଲାମାନଙ୍କେ ଆମେ ସକାଳେ ମା ଉଠି କରି ତାକେ ଦାନ୍ତ ଘଷାଇବୁ, ଚା ପାଣି କୁଆଇବୁ, କୁଆଇ କରି 9 ବେଳେ ତାକେ ପାଣି ଗାଞ୍ଜି ଗାଧା ଗାଧା କରିଦେଇକରି ବାବୁରେ ଆଜି ସ୍କୁଲ ଯା। ଏବେ ଆମେ ସକାଳ ନିଉଠି କରି ଆମେ ରାନ୍ଧା ବାଢ଼ା ତ ଦାକା ତାନ୍ଦ୍ରା, ତ ଆମର କାମ ତ ଜାନ ବେଶିଆ ଲୋକଟା ଖାଇ ଯେ କାମ କରିବୁ, 10 ବେଳେ ଆମେ ଯିବୁ, 10 ବେଳେ ଯାଇକରି ରହିବୁ ରହିବୁ ରହିବୁ, କାମ କରିକି ରହିବୁ, 5 ବେଳେ ଆସିକରି ଆରି ଘର ପାଟି କରିବୁ, ଆରି ରାନ୍ଧା ବାଢ଼ା କରିବୁ, ଆହୁରି ସିଧେ ଆଗା ନାକା ଚାଲିଲେ ଆମେ ଚନ୍ନେ ଖାଇକରି ଶୋଇଲା ବେଳେ ଏକା ରେଷ୍ଟ କରି ନେବୁ। 7 ଉଠୁ, କ୍ଷତି ବାଡ଼ିରୁ ବୁଲି ଆସୁ, ତାହେଲେ ଚାଷ କାମରେ ଲାଗୁ। କେତେରେ କେତେରେ ଯାଉ ଆମେ? 8 8 ଯାଇକି କେତେରେ ଫେର? 4 ଆଉ ଖାଇବା ପାଇଁ? ଖାଇବା ଏକା ସାଙ୍ଗେ ଖାଉ 4। 4 4 ଆସିଲା ପରେ ତାପରେ ଆଉ କ'ଣ କର? କଣ ଦେଖିଲି କିଏ କେତେ କାମ କରୁଛନ୍ତି, କେତେ ସମୟ କରୁଛନ୍ତି? ବରଂ ଅଧିକାଂଶ କ୍ଷେତ୍ରରେ ମହିଳାମାନେ ଅଧିକା କାମ କରିଥାନ୍ତି। ସ୍ୱାମୀ ସ୍ତ୍ରୀ
ପରିବାର ଗଠନରେ ଦୁହିଁଙ୍କର ଅବଦାନ ରହିଛି। ହେଲେ ସେମାନଙ୍କ ମଧ୍ୟରୁ କିଏ କେତେ ଦାୟିତ୍ୱ ନିଅନ୍ତି ଏବଂ ସବୁ କଥାରେ ନିଷ୍ପତ୍ତି କିଏ ନିଏ? ପିଲାଙ୍କ ପାଠପଢ଼ାର ଦାୟିତ୍ୱ ବା ନିଷ୍ପତ୍ତି କିଏ ନିଅନ୍ତି? ତାର ବାପା। ପିଲାଙ୍କ ବାହାଘରର ନିଷ୍ପତ୍ତି କିଏ ନିଅନ୍ତି? ତାର ବାପା ନା ଶୁଣ। ଜମି ବାଡ଼ି କିଣା, ଗାଈ ଗୋରୁ କିଣା ସବୁ ନେସନ୍ତ ଆପଣ। ଜମି ବାଡ଼ି କିଣା, ସୁନା ଗହଣା କିଣା କିଏ ନିଏ ନିଷ୍ପତ୍ତି? ତା ବାପା। ନାଇଁ ସେମାନେ ତିନି ଭାଇ ତ ପଚାରୁ ଚାରିକରି ଠିକ କାଇଟା କରୁଛନ୍ତି କାଇଟା ବୋଲିକରି ତ ପଚାରା ଉଚରା କେତେ ଖର୍ଚ୍ଚ ବାରଶ ବୋଲି ସେମାନେ ତିନି ଭାଇ କଥା ହେଇକରି ଏକା ବିଲବାଡ଼ି କାମ କରଲାଇନି। ଯେତେବେଳେ ମହିଳାମାନେ ସବୁ କିଛି କିଛି ଗୋଷ୍ଠୀ ହେଇଛନ୍ତି, ସେମାନେ କାମ କରୁଛନ୍ତି, ସେ କିଛି କାମ କଲାବେଳେ ସେମାନେ ନିଜ ନିଜ ସ୍ୱାମୀମାନଙ୍କ ପରାମର୍ଶ ନେଇକି କାମ କରନ୍ତି ନା ସେମାନେ ତାଙ୍କ ମନ ଇଚ୍ଛା କିଛି କାମ କରନ୍ତି? ନାଇଁ, ସେମାନେ ତାଙ୍କ ସ୍ୱାମୀଙ୍କ ଇଚ୍ଛା କରୁଛନ୍ତି। ସେମାନେ ସମସ୍ତେ ଘର ପରାମର୍ଶ ନେବେ ନେଇ କାଏଁ, ଘର ମାନଙ୍କର ନେବେ ନେଇ କାଏଁ ନିଅନ୍ତି। ରନ୍ଧାବଢ଼ା ଘରେଇ କାମ ସବୁଥିରେ ନିଷ୍ପତ୍ତି ନିଅନ୍ତି ଚାଷବାସରେ। ଏବେ ଆମେ ନ ପଚାରି କରି ଗଲେ ଏ କେନେ ଗଲା? ମୁଇଁ ତ ଆସି ମୋ ପଚାରିଲା ନାଇଁ, ନ ପଚାରିଲା ବି ନା କେନେ ଗଲା ବୋଲି ସେ ଘରେ ଆଇଲେ ସିଏ ଗାଲି କରିଛି। ସବୁଠାରୁ ଦୁଃଖର କଥା, ମହିଳାଟିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ପରାଧୀନ, କେତେବେଳେ ବାପା ଅଧୀନରେ ତ କେତେବେଳେ ଭାଇ ଅଧୀନରେ, ଆଉ ବାହାଘର ପରେ ସ୍ୱାମୀ ଅଧୀନରେ। ଇଚ୍ଛା ବିରୁଦ୍ଧରେ କାମ କଲେ ମହିଳାଟିକୁ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡେ ବି ମିଳେ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ କିଛି ଝଗଡା ଫଗଡା ହେଲେ କିଏ ଚୁପ୍ ରହିଯାନ୍ତି? ଆଗ ତମେ ରୁହ ନା ତମ ସ୍ୱାମୀ ରହିଯାଏସି, କାହିଁକି ନି ରହିଯିବ? ଭାଇଲ କିଛି ଲୋକର ଗଲତି ଥିବା ତାପରେ ତାଙ୍କର ଘର ଦ୍ୱାର ଏଇ ଲୋକ ଟିକେ ଦବି କରି ରହିଥିବାର କଥା। ଝଗଡା ଗୋଟେ ଗୋଟେ ଦିନ ହଉଛି, ବାଡ଼ିରେ କାମ ନ କଲେ ଝଗଡା ବି ହେଇଛି। ଆଚ୍ଛା, ତମେ ତମ ସ୍ତ୍ରୀକୁ କେବେ ମାରିଛ, ହାତ ଉଠେଇଛ? ହଁ, ହାତ ଉଠାଇକିନା ମାରିଛି। ତମ ସ୍ତ୍ରୀ ତମକୁ ହାତ ଉଠାଏ? ନାଇଁ, ସ୍ତ୍ରୀ ମତେ ହାତ ଉଠାଇ ନାହିଁ, ମୁଁ ହାତ ଉଠାଇକିରି ଦିନେ କି ଦୁଇ ଦିନ ବଢାଇଛି ମୁଇଁ। ଆଚ୍ଛା, ତମେ କଣ ଭାବ ଯେ କାହିଁକି ସେ ତମକୁ ହାତ ଉଠାନ୍ତିନି? ଓହୋ, ଘରର ପୁରୁଷ ତ ମୁଇଁ କାହିଁକି ହାତ ଉଠାଇବି ବୋଲିକିନା ସେ ଉଠାଉ ନାହିଁ। କାହିଁକି ବୋଇଲେ ଆର ଉଣ୍ଡରା ପିଲା ସେ ଜବରଦସ୍ତି ଲାଗିଲେ ତ ନଏ, ସେ ଦୁଇ ତିନି ପଦ ମିଶା କହିଦେଲେ ସୁରେ ଲକ୍ଷ ପଇବାର ଆସେ ନା, ଡର ଲାଗେ କାଳେ ସେ ମାରି ପକେଇବେ, ତମେ କିଛି କରିପାରିବନି, ସେଇଥିପାଇଁ ତାଙ୍କ ସାଙ୍ଗେ କିଛି ତମେ ଆଗ ଚୁପ୍ ହେଇଯାଅ। ନାଇଁ, ଚୁପ୍ ହୋଇକରି ଆମେ ତାଙ୍କୁ ଅଣ୍ଡରା କହିଲେ ତ ଅଲପ ଶୁଣବାର ଆସେ, ଆମେ ତ ଆଇବୁ ବାଘର ନେଇକି ଜମି ବାଡ଼ିକି ଖାଇଟା ଆଣିଲାର ନାଇଁ କି ଦେବ ତ ନାଇଁ ବୋଲି କରି ଆମେ ଚୁପ୍ ହୋଇକରି ରହିବ। ଆପଣ କେବେ ଆପଣଙ୍କ ସ୍ତ୍ରୀକୁ ଘରୁ ବାହାରିଯାଅ ବୋଲି କୁହନ୍ତି? ଘରୁ ବାହାରି ଯା ବୋଲି ସମୟରେ ବିଚାରୁ ଏ ଟାଣୁଆରେ କହିବାକୁ ପଡୁଛି। ଝଗଡ଼ା ବୋଲେ ତିରି ଆଖଣ୍ଡା କାଲି ଦୂର ଫାଲେଇବାର ଅଛି, ଖଣ୍ଡାକୁ ଦୂରକେ ଦୂରକୁ ପଳାନ୍ତି, ଦୂରକେ ଫାଲେଇବା। ଆଚ୍ଛା, ଏବେ ସେ ମାର ବାକ ଆସି କି ନାଇଁ ଦେବି? ଆଚ୍ଛା, ସେ ମାର ବାକ ଆଇଲେ ସରି ହେ ଏ ଯାଏ ମୁଁ ମାରସି ପରି ଫାଲେଇବି କି ନାଇଁ? ଏମିତି କାହିଁକି ହୁଏ? କେବେ ଭାବିଛନ୍ତି? ସରକାର ମହିଳାଙ୍କୁ ସମ୍ପତ୍ତିଗତ ଅଧିକାର ଦେଇଛନ୍ତି, ମହିଳାଙ୍କର ବାପ ଘର ସମ୍ପତ୍ତିରେ ଯେତିକି ଅଧିକାର ଅଛି ସ୍ୱାମୀର ସମ୍ପତ୍ତିରେ ବି ସେତିକି ଅଧିକାର ଅଛି, ହେଲେ ମହିଳାମାନଙ୍କୁ ମିଳେ କଣ? ତମେ ବାହା ହେଇକି ଆସିବା ବେଳେ ବାପ ଘରୁ ତମ ନାଁରେ କିଛି ସମ୍ପତ୍ତି ଦେଇଛନ୍ତି? ସମ୍ପତ୍ତି ଦେବେ ସିନି ଦେଇ ହେନ୍ତା କରି ନାଇଁ, ନିଜର ଘର ଚଲନ ଭେର ଦେଇ। ଜମି ବାଡି ତମ ନାଁରେ କେବେ କିଛି କରିନାହାନ୍ତି? ଭାଇ ଭଉଣୀ ମାନେ ଅଛନ୍ତି? ଗୋଟେ ଦାଦା ଅଛେ, ଗୋଟେ ଭଉଣୀ ଅଛେ। ଭଉଣୀ ନାଁରେ ଭାଇ ନାଁରେ କିଛି ଜମି ବାଡି କରିଛନ୍ତି? ଭାଇ ନାତି ଜମି ବାଡି ଅଛି, ଭଉଣୀ ନାଁରେ ନାହିଁ, ତମ ନାଁରେ ନାହିଁ, କାହିଁକି କରିନାହାନ୍ତି କେବେ ଭାବି? ଅଳ୍ପ ଜମି ଅଛି ଆଉ କେନ ଦେବି ଆଜ୍ଞା। ସମସ୍ତେ ତ କାହାରି ନାଚ ନା କରି ସେମାନେ କିଏ ନିଜ ନିଜ ନାଚ କରୁଛନ୍, ପୁରୁଷ ଗୁରା ଆଉ କେନ ସ୍ତ୍ରୀ ନାଚ କରୁଛନ୍, ଜମି ଘିନିଲେ ବି ତାଙ୍କର ନିଜ ନାଚ କରୁଛନ୍। ପୂର୍ବ ବୁଢା ବୁଢ଼ୀ ଯେନ୍ ବାପା ଯେନ୍ ଲୋକ ଥିଲେ ସେମାନେ ପୁର୍ଖା ଦିନ ଆଗୁନୁ ଚଲି ଯାଉଛେ, ସେଟା ସେଥିରେ ଆମେ ଗାଇଛନ୍। କିଣା କୁଣି ହେଲେ ତାର ବାପା ଘରୁ ଟଙ୍କା ପଇସା ଆଣତା, ଆଉ ଜମି କିଣା ହେଲେ ତା ନାଁରେ କଢା ହେତା। ତମ ନାଁରେ କିଛି ସମ୍ପତ୍ତି ବାଡ଼ି ଅଛି? ନାଇଁ, କିଛି ନାଇଁ, ଆମେ ବହୁ ହେଇକିରି ଆସିଲେ ସବୁ ତ ପୁରୁଷ ନାଁରେ ଅଛେ, ଆଉ ଆମର ନାଁ କି ଚଢ଼ିବ କେବେ? ଗରିବ ଘରର ଝିଅ କିଛି ତ ନି ଆନି ସମ୍ପଦ, ଖୁରିକିନା ଗୁଟେ ଗୁଟେ ଗୋଡ଼ୁ ଗଘରା ଦେଇଛ ଚଲୁଛୁ ହେନ୍ତା। ତମ ନାଁରେ କିଛି ସମ୍ପତ୍ତି ଅଛି? ନାଇଁ ନି, ନାଇଁ ନା ତ ନାହିଁ, ମାନେ ନାହିଁ ବୋଲି କେବେ ମନ ଦୁଃଖ ହେଇନି? ନିନ ତା କାଣ ମନ ଦୁଃଖ କର୍ମୁ, ଦୁଃଖ କଲେ ହେଲେ ଆଉ ଆସ୍ବା? ସେଟା ତ ମୁଲୁ ନିନ ଆମର ଜମିନ ବାରି। ବହୁତ ମାନଙ୍କ ନାଁରେ କିଛି ଜମିବାଡି କରିଛ? ତାଙ୍କ ନାଁ ନାଇଁ। ତମ ନାଁରେ କିଛି ଜମିବାଡି ଅଛି? ନାଇଁ ନ।
କା ନାଁରେ ଅଛି? ତାର ବାପା କାଁ କରି ତୁମ ନାଁରେ ନାଇଁ ନ? ହେ ମା କଣ ପିଲାମାନେ ଅଛନ୍ତି ଆଉ ମୋର ନାତି ହେବା କାଁ କରି ନାଇଁ ହୁଏ? ତୁମେ ଫେର ଘରର ମେମ୍ବର ସଦସ୍ୟ ଆଉ କି ନାଇଁ? ସବୁ ସମ୍ପତ୍ତି ଆପଣଙ୍କ ଝିଅ ନାଁରେ କରିଛନ୍ତି। ଯଦି ଆପଣଙ୍କର ପୁଅ ଥାନ୍ତା ତାହେଲେ ଆପଣ କଣ କରିଥାନ୍ତେ? ମୋ ପୁଅ ଖାଇଥାନ୍ତା କାନନେ। ଆମର ବାପ ଘରେ ଆମେ ଦୁଇ ଭଉଣିଆ କରୁଛୁ। ପୁଅ ନଥିଲେ ନାଇଁ। ଆଚ୍ଛା ସମ୍ପତ୍ତି କଣ ହେଲା? ବାପା ମା ସମ୍ପତ୍ତିର ଭାଗ ବଣ୍ଟା କିଛି କଲେ ଝିଅମାନଙ୍କ ନାଁରେ ନା ନାଇଁ? ବାପା ମା ସମ୍ପତ୍ତି ବାଡ଼ି ଆସେ ଯେ ସେ ବଡ ବାପାର ପୁଅ ମନ ଖାଇଲେନି ଦିଦି। ଆପଣ ନିଜେ ଝିଅ ଦି ଜଣ ଅଛନ୍ତି, ଆପଣ ପାଇଲେନି କିନ୍ତୁ ବଡ଼ବାପାଙ୍କ ପୁଅ ମାନେ ଖାଇଲେ? ହଁ ବଡ ବାପାର ପୁଅ ମାନେ ଖାଇଲେନି, ଆମକୁ ତ ସେମାନେ ଦେହ ତ ନାଇଁ। ଆପଣଙ୍କୁ ଦୁଃଖ ଲାଗିଲାନି ଯେ ଆପଣଙ୍କ ବାପା ଆପଣଙ୍କୁ ତାଙ୍କ ସମ୍ପତ୍ତି ଆପଣଙ୍କୁ ଦେଲେନି ଅଥଚ ଆପଣଙ୍କ ବଡ଼ବାପାଙ୍କ ପୁଅ ମାନଙ୍କୁ ଦେଲେ? ତାଙ୍କେ ତ ଦୁଃଖ ଲାଗେ ନାହିଁ ଦିଦି, ସେମାନେ ତ ଦେବ ବୋଲି କହ ତ ନାଇଁ। ଆମେ ତାଙ୍କେ ଜବରଦସ୍ତି କହିବୁ ବୋଲେ ସୁରୀ ମାଟ ଗୋଲ ଖାଇବେ ନାଇଁ? ସେଟା ଆମେ ଆମେ ତ ଗୋଟେ ଘରେ ବାହିଲୁ, ସେ ତାଙ୍କର ମା ବାପା ଗଜମି ବାଡି ଆମେ ଆର ଦେଲେ କିସ କରିବୁ? ଆମକେ ସେ ଭାଇ ବନ୍ଧୁ ମନ ନ ଦେବ କି ଆମେ ଆମକୁ ଜମି ଦରକାର ବୋଲି ମୁଇଁ ପୁଣି ଜବରଦସ୍ତି କହିବାର ନାଇଁ। ଆମକେ ବାହା ହେଇକରି ସେମାନେ ଆଣିଛ ବେଲେ ଆମର ନିଜର ପଟା ଜମି ଟା ଥିତା ବେଲେ ସେମାନେ ହକେଇକରି ଆମକେ ଖେଦି ପାରତେ? କାହାର ଘରେ ହେସି ବି ଏଥିର କିଛି ଗ୍ୟାରେଣ୍ଟି ଅଛେ? ବେଲେ ଆମର ନିଜ ପଟା ଜମି ଥିତା ବେଲେ ମୋର ଏତକି ପଟା ଜମି ଅଛେ, ତୁ ମତେ କାଁ ଖେଦବୁ କହିତୁ? ସେତକି ଲାଗି ଆମେ ଦବିକରି ରହିଛୁ, ତାକର ସବୁ ଖାଉଛୁ, ତାକର ଘରେ ରହୁଛୁ ବୋଲେ ଡରମୁ କି? ଆପଣ ମାନେ କୁହନ୍ତୁ ତ, ସମାନ କାମ ପାଇଁ ସମାନ ପଇସା ପାଇବାର ଅଧିକାର ଉଭୟ ପୁରୁଷ ଏବଂ ମହିଳାଙ୍କର ଅଛି କି ନାହିଁ? ହେଲେ ତାହା କଣ ମିଳୁଛି? ଆଚ୍ଛା ତମେ ଯୋଉ ମଜୁରୀ ଲାଗ, କୁଲି କାମ କରିକି ଯାହା ବି କର, କେତେ ଟଙ୍କା ପାଅ? କେତେ ଘଣ୍ଟା କାମ କର? ନଅଟା ବେଳ କାଲେ ଆର ଛଅଟା ବେଳ ଆଲୁନି। ଆଚ୍ଛା ବାକି ଯୋଉ ଯୋଉ ପୁରୁଷ ମାନେ ବି ଯିଏ ବି ଯାଉଛନ୍ତି ମଜୁରୀ କରିବା ପାଇଁ, ସେମାନେ କେତେ ଟଙ୍କା ପାଉଛନ୍ତି ଦିନକୁ? କେତେ 50 60। ଆଚ୍ଛା ରୋଡ କାମରେ ସବୁ କଣ କଣ କାମ କର? ମେଟାଲ ମୁରୁଙ୍ଗ କରିବୁ, ପକାଇବା। କେତେ ମଜୁରୀ କେତେ ପା? 50। ରୋଡ କାମ? ହଁ ରୋଡ କାମ। ଆଚ୍ଛା ସେଠି କଣ କରିବ କାମ? ମେଟାଲିଂ ପଡିବ, ମେଟାଲିଂ ମୁରୁଙ୍ଗ। ତମେ ମଜୁରୀ କେତେ ପା? 70। ଆଚ୍ଛା ସେମାନେ ପାଉଛନ୍ତି ସ୍ତ୍ରୀ ଲୋକମାନେ 50 ଟଙ୍କା, ତମେ ପାଉଛ 70 ଟଙ୍କା, କଣ ପାଇଁ? ପୁରୁଷ ଲୋକ ସେମାନେ ଅଧିକା କାମ କରନ୍ତି ନା ତମେ ଅଧିକା କାମ କର, ନା ସମାନ ସମାନ କାମ କର? ସବୁ ସମାନ। ତମେ ଯୋଉ ପଇସା ଆସେ, ତମେ ଯୋଉ ରୋଜଗାର କର, ସେ ପଇସା କଣ କର? ପଇସା ମୁଇଁ କାମ କରି ଆଣିଲା 40 ଟଙ୍କା, ମୁଇଁ ଶାଗ ଘିନିବି, ଚାଉଲ ଘିନିବି, ହେଲେ ଅଣ୍ଡା କାମ କରି କରି ଆଣିଛି, ହେଲେ 50 ଟଙ୍କା କାମ କରି କରି ଆଣିଛି, 10 ଟଙ୍କା ଗୋଟେ ଘରେ ଦେଇଦେଇଛି, 40 ଟଙ୍କା ଗୋଟେ ସିଆଡ଼େ ନେଇଛି। କଣ କରେ ସେ, କି କରିବ କି? ତମେ କେବେ ପଚାରନି ସେ କଣ କରେ? ପଚାରିଲେ ମାଡ଼ଗୋଳ କି ଆଇଲି କି ବୋଲି ପଚାରିବି ଆଜ୍ଞା। ଆଚ୍ଛା ମାଡ଼ଗୋଳ କଲେ ତମେ କଣ କର ସେ ସମୟରେ? ଆମେ ଆର କିଡ଼ା କରିବୁ, ତା ପାଖେ ଚୁପ କରିଦେବା। ତା ଏଇ ତ ଗଲା ପରିବାର ଭିତରର କଥା। ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳ ତଥା ଆଦିବାସୀ ଅଞ୍ଚଳରେ ଝିଅମାନେ ସବୁଠାରୁ ବେଶୀ ଅବହେଳିତ। ଆର୍ଥିକ, ସାମାଜିକ, ପାରିବାରିକ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ କ୍ଷେତ୍ରରେ ଝିଅମାନେ ଅବହେଳିତ। ସାଧାରଣତଃ ଚାଷ ବେଳେ ଝିଅ ଗୁଡାକ ଘର କାମରେ ତାଙ୍କର ବାପା ମା ନିୟୋଜିତ କରିଦେଉଛନ୍ତି, ସେଥିପାଇଁ ଟିକେ କମ ଆସୁଛନ୍ତି। ସେମାନେ ସାଧାରଣତଃ ରନ୍ଧା ବଢ଼ାରେ ବି ନିୟୋଜିତ କରିଦେଉଛନ୍ତି ବଡ ବଡ଼ ଝିଅମାନଙ୍କୁ। ଆଉ କେତେକ ଯଦି ତାଙ୍କର ଛୋଟ ଛୁଆ ଥାଏ ତାଙ୍କୁ ସେ ଛୁଆ ଧରିବା ପାଇଁ ବି ରଖିଦେଉଛନ୍ତି। ଏଥିରେ ଝିଅମାନେ ତ ଆସୁନାହାନ୍ତି କ୍ଲାସ ସ୍କୁଲକୁ, ନିହାତି ବାଧା ପ୍ରାପ୍ତ ହଉଛି। ଆଉ ତୋ ନାଁ କଣ ଟିକେ କହିଦେଲୁ? ଚନ୍ଦରମା। ପାଠ ପଢୁଛୁ? ନାଇଁ। କାଇଁ ପଢୁନୁ? ଦିଦି ଆସୁଥିଲା ଆସୁ ନାଇଁ। ଦିଦି ଆସୁଥିଲା ଯାଇ ପଢୁଥିଲୁ, ତାପରେ ପଢୁନୁ? ଆଚ୍ଛା ଏବେ କଣ କରୁଛୁ ଘରେ? କାମ କରୁଛି। ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ? ନାଇଁ। କାଇଁ କାଇଁ ଯାଉନୁ? କାଇଁ ଯାଉନୁ? ପାର୍ବତୀ ସ୍କୁଲ ତ ଗଲୁନୁ, ଘରେ କଣ କଣ ସବୁ କାମ କରୁ? କଣ କଣ ସବୁ କରୁ କହିଦେ, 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 କହିଦେ। ବୁତି କାରବାର। ସେଥିରେ କଣ ସବୁ କରୁ? ପାନି ଆନବାର, କାଇଟା କାରବାର, ମନ କାରବାର। ଆଲ ଦିଦି ଉଠରା। ଆଉ ଆଉ କେବେ ଇଚ୍ଛା ହୁଏନି ସ୍କୁଲ ଯିବା ପାଇଁ? ନାଇଁ।
আচ্ছা সবু পিলা মানে প্রথম রু পঞ্চম যায় পুরা ঠিকঠাক পাঠ সারন্তি না আউ কিছি পিলা পাঠ মঝিরু অধা মঝিরু ছাড়ি দিয়ন্তি আমরো স্কুলে বিশেষ করে ঝিয়া মানে কেতরা মঝিরু ছাড়ছন্তি কোন পাই কারণ হচ্ছে তাঙ্কর ঘরে প্রবলেম যাক কৌছন্তি যে ঘরে সান সান ছুয়া যাওথিবে তাঙ্কু ধরিয়া পাই আউ দারিদ্রতা যে তাঙ্ক কাম করিয়া বাহার পড়েবে ঘর কাম দাম করিয়া পাই তাঙ্কে পঠু না খালি পাঠ পড়ু না ঘরে কিছু কামরে মা কু সাহায্য কর সাহায্য কোন কোন সব সাহায্য কর ঝাড়ু করছি পানি আনছি মাজা গস করছি মু পাঠ পড়ে পানি আনে ঝাড়ু করে রন্ধা বড়া করে ঘরে কোন সব কিছু কাম করি কি আসছ নাই আচ্ছা ভাই মানে কোন করন্তি পড়ন্তি আউ ঘর কামরে কিছু সাহায্য করন্তি নি করন মু ভাই মানে বুলন্তি আউ তমে তমে আউ তম নানি তম নানি কোন সব কিছু সাহায্য করন্তি তাপনে হলে বার রান্ধন্তি তাপনে আপনে ই ক্ষেত কো জানতি বেলে মু যেই কি রানি এটা হচ্ছে আদিবাসী অঞ্চল পিলা মানে তাঙ্ক ঘর মান করে রহি কি মানে মা মানে তাঙ্ক টিকে ঘর কাম করিয়া পাই কইথান্তি কে তলে গাই চরে কি ছেলে চরে কইথান্তি কে তলে ছোয়া মানকু রাখিবা পাই কইথান্তি সেতি পাই সে মানে বিদ্যালয় আসপা পাই তাঙ্ক টিকে উপস্থিত আর কম হইতে যদি শিক্ষা কু নিয়া যায় তেবে ওড়িশার সাক্ষরতা হার 63.08% থিবা বেলে পুঙ্ক ক্ষেত্রে এহা 75.35% এবং ঝিয়ঙ্ক ক্ষেত্রে এহা 50.51% এহা ছড়া পছুয়া অঞ্চল অর্থাৎ কোরাপুটরে শিক্ষার হার 35.7% সুন্দরগড় 64.9% কেন্দুঝর 69.2% ময়ূরভঞ্জ 51.9% এবং স্কুল যাওয়া পিলাঙ্ক সংখ্যা পুয় 2,33,170 ঝিও 95,939 এথিরু চিন্তা কলে পুয় মানঙ্ক তুলনারে আম ঝিও মানে শিক্ষাদানর বঞ্চিত কি নুহে তেবে কাহেকি পুয় মানে আম পাই যেতিকি ঝিও মানে কাহেকি নুহে এবে আসন্ত দেখিবা শাসন ভার সম্ভালুতবা মহিলাঙ্কর কথা পঞ্চায়েতিরাজ ব্যবস্থায় আম মহিলা মানঙ্ক পাই স্বতন্ত্র ব্যবস্থা রহিছি কিছি কাংশরে আম মহিলা মানে মধ্য বিপুল সংখ্যারে বিজয়ী হই শাসন ভার হাতকু নেলেনি তেবে প্রকৃত ক্ষেত্রে নারীটি শাসন ভার নিজে সম্ভালে না তা পাই কেউ অদৃশ্য হাত শাসন ডরিটি কু নিজ হাতকু নেই যায় আপনি এই গাঁর সরপঞ্চ হ্যাঁ আচ্ছা এই যো এই গাঁর এই পঞ্চায়েতর লোক সংখ্যা কেতে এই পঞ্চায়েতের লোক সংখ্যা এই আমার বোর্ড দেবাই এই পঞ্চায়েতরে আপনি যে পঞ্চায়েতের সরপঞ্চ আছেন সে পঞ্চায়েতের লোক সংখ্যা কেতে আমার জানি আচ্ছা আপনার পাওয়ার জানিছেন গোটে সরপঞ্চর পাওয়ার কোন পাওয়ার তো জানলে বেশি আছে আমার কোন আছে কোন আছে কোন এসব কোন কাম চলছি পঞ্চায়েতর টিকে গ্রাম সভার তো ঠিক ঠিক আলোচনা চলছি কোন আপন স্ত্রী এটি সরপঞ্চ আছেন এই পঞ্চায়েতরে তাহলে তাঙ্কু কোন আপন হেল্প করন্তি তাঙ্ক কামরে কোন কো টাইপর সব সাহায্য করন্তি লেগা লেগিটা সাহায্য করছি সব সময় আপনার সমস্যা গুড়া সে নেই আসন্তি তাকে সমাধান কি করতে আপনার স্ত্রী করতে না আপনার গাঁর সুবিধা অসুবিধা নেই বলে সব গন্ডগোল জিগাটা তাই ভিতরে মুই যাই ইয়ে করছি বুঝামণা করছি
আচ্ছা আপনার স্ত্রী খালি সাইন করতে আপনার যাহাটা বি কহতি সে খালি সাইন করে দিকে কিনা তাঁর সাইন তো দরকার হব না কিন্তু প্রকৃতরে আপনার কামটা করু থাকে আচ্ছা ঘর কাম ঘরে আপনার কন কন করতে ঘরে ঘর সব কাম করতে ঘর কাম ও পঞ্চায়েত কাম এই দুইটা কামরে কেবে অসুবিধা হয়নি দুইটা যাক একা সাঙ্গে কলা বেলে কিছু অসুবিধা হয়নি হচ্ছে না আরে কোন অসুবিধা হচ্ছে ঘর কাম ছাড়ি না সিয়াডে যাই হো নাই কি সিয়াডার কাম করলে ঘর কাম মানে ঘর কাম ছাড়ি কি যাই হোনি অনেক সময় রে যাই বি পারন্তি নি আচ্ছা যো সেতেবেলে সে সব কাম কি করন্তি পঞ্চায়েত রে কাম কি করন্তি বহু সময় আপন যাই পারন্তি নি সে আমার স্বামী করন্তি আপন এঠি নাইব সরপঞ্চ অছন্তি এই পঞ্চায়েত রে এই পঞ্চায়েত রে না কর লাইকেরা লাইকেরা পঞ্চায়েত রে কেতে বর্ষ হলা অছন্তি তিনি বর্ষ আচ্ছা আপন কোন সব কাম করছেন্তি এই পঞ্চায়েত পাই ইয়া তো কইল কিছি মানে কিছি বি কাম হইনি তিন বর্ষ ভিতরে হুম ইয়া হই পঞ্চায়েত অফিস কলা বেলে মানে কি অন্যান্য কাম করিবা সময়রে এই পঞ্চায়েতর কাম করিবা বেলে কারো হেল্প নিয়ন্তি কাহা সাহায্য নিয়ন্তি না নিজে করন্তি নিজে নিজে কোন করন্তি কোন সব করন্তি जिसन सरपंच कैसन जिनता आपण को पंचायत बाबत रे तमे निष्पत्ति नियंती पचरन दी के आपण को स्त्री को ना पचरन दी नी किंतु आपण के फील करछो दी जे महिला सरपंच माने तांकर कि छोटे निष्पत्ति लेला बडे तांको हस्बैंड को पचरन दी बा घर राव का को पचरन दी घर रे हस्बैंड को पचरता आंदी ब्लॉक रे जो काम होई थाए देखु चंदी तांके के मन तांकर जोटा कि हमर आदिवासी लोक होई चंदी আউ পু পিলামনে যেতি কি কাম একপিকু না তার টু টিকে অল্প ক্ষেত্ররে মধ্যে টিক পচরে তা কাম করে নেবে সমস্যা তা টিকে দুর্বলতা টি অল্প থাকে কিন্তু দায়িত্বে অছন্তি পু পিলামনে কাই কি জুটি সাহস দি কোছন জে পিলাম তো কোছন্তি কিন্তু তাঙ্গর সহিত তাঙ্গর হেজমেট টিকে সাহায্য সহযোগ নি কি জুটি করতান ভালো চলছে সমাগম কি কেতে পুরুষ কেতে মহিলা যোগদান করন্তি ইঠি আমার 33% ঝিও আবু স্ত্রী লোক রহিবা কথা আও আমার যেতিকি তার তিন গুণ পুয়া পিলা রহিবা কথা কিন্তু এবে সব ভূমিকা আছে প্রত্যেক লোক মধ্যে তার অধিক হলে আর ভালো বলে ঝিও মানে মধ্যে এসজি গ্রুপ মা মানে সব আসি করে যোগ দেব গাঁ রে পল্লী সভা গ্রাম সভা হুই হুই কেবে যাইছ কাই যাই না মানে যাই না যিবা সব মানে সমস্ত যাইগিরি পুরুতে সেতমে আম গাম নো মোর নলেজ রে যাহা আছি সাধারণতঃ পুরুষ মানে হি পলিসভার শ্রেষ্ঠ বলিকি মানে এমানকৰ গোটে রই যাইছি স্ত্রী মানে পাখাপাখি যাআন্তি নাই সভারে গাঁর মুখ্যা লোক মানে চাষী মানে সরপঞ্চ পূর্বতন সরপঞ্চ যে মানে থিলে আও ভদ্র ব্যক্তি যে মানে অফিসার মানে মধ্য কর্মচারী মানে মধ্য আসি কি আসি যোগ দিয়ন্তি গাঁ লোক মানে আসি যোগ দিয়ন্তি হ্যাঁ গাঁ লোক মধ্য যোগ পুরুষ মহিলা মহিলা সমস্ত আচ্ছা মহিলা মানে বি যোগ দিয়ে যোগ দিয়ে আপনার সময় যোগ দৌলে হ্যাঁ এবে মধ্যে যোগ দৌঁচ আগুরু মধ্যে যোগ দৌঁচ মু তো বর্তমান কিছু মহিলা কো পচারিলে সে মানে জানি না হান্তি গ্রামসভা পলিসভারে হুয়ে কোন সে মানে কেবে বি যোগ দেই না হান্তি কেবে বি যোগ দেই না হান্তি অবশ্য সে মানে জানি না থিবে নালে গ্রামসভাটা পলিসভাটা পুরুষ পিলা মানক দ্বারা এটি তো অধিকাংশ অছন্তি আপনক গাঁর সমস্ত পলিসভা কোটা গ্রামসভা কোটা টিকে জানি পার না থিবে ম্যাডাম আচ্ছা গাঁরে গ্রামসভা ও পলিসভা বর্ষকু কেতে থর হউচি পল্লী সভা দুইখে পাউছি গ্রাম সভা দুইখে পাউছি আচ্ছা এতিরে মহিলা মানে কেতে সংখ্যারে আসন্তি মহিলা মানে কম সংখ্যারে আসুছান কাহি কি তাঙ্কু কোন ইনফর্ম করা যাও জানা যাও নাহি মিটিং কেতে বেলে হউছি জানা যাও নাহি না সে মানে জানি শুনি আসু নাহান্তি সে জানি শুনি না আসবা আমার পুরুষ মানে নিজে হি কহি কোচন কি কাহি কি জিবো তুই ফটাফট সে মানে আমি জিবালে মহিলা মানে আমি গুটে মূর্খ নে হে আমার ছুয়া পিলা পরিবারটা কোনো আমি জানমু কেন্দা করি পাঁচটান কে নেই যিমু মহিলা গ্রাম সভা নেই যিমু পল্লী সভা নেই যিমু আমি জানমু কেন্দা করি সেতিলা বলি সে আমার পুরুষ মানে যিবু কাহিকি যিবু কাহিকি দেখিলে তো পঞ্চায়েতি রাজরে নারী মানঙ্কর ভূমিকা শিক্ষিত বা সম্ভ্রান্ত শ্রেণীয় লোকমানঙ্ক ক্ষেত্রে কথা অলগা হেলে মধ্যে অন্য মানঙ্ক পাই পুরুষ এবং নারী মধ্যে কেতে পার্থক্য রয়েছে সরকার মহিলা মানঙ্ক পাই ଯେଉଁ ସୁବିଧା ସୁଯୋଗ କରିଛନ୍ତି ତାହା କେବଳ କାଗଜ କଲମରେ ହିଁ ରହିଯାଉଛି ପରିବାରର ସମ୍ମାନ ଓ ନିନ୍ଦା ଅପବାଦକୁ ଡରି
ସବୁ ଅନ୍ୟାୟ ଅତ୍ୟାଚାରକୁ ମହିଳାମାନେ ମଥାପାତି ସହି ଯାଉଛନ୍ତି। ଆମେ ଆଉ କେତେଦିନ ଏମିତି ଚୁପ୍ ରହିବା, ଆଉ କେତେଦିନ ଏଇ ଅନ୍ୟାୟ ଅତ୍ୟାଚାରକୁ ସହିଯିବା। ଆପଣ ମାନେ କୁହନ୍ତୁ ତ, ସମାନ କାମ ପାଇଁ ସମାନ ପଇସା ପାଇବାର ଅଧିକାର ଉଭୟ ପୁରୁଷ ଏବଂ ମହିଳାଙ୍କର ଅଛି କି ନାହିଁ? ହେଲେ ତାହା କ'ଣ ମିଳୁଛି? ଆଚ୍ଛା, ତମେ ଯୋଉ ମଜୁରୀ ଲାଗ, କୁଲି କାମ କରିକି ଯାହା ବି କର, କେତେ ଟଙ୍କା ପାଅ? ଯେ ତ ଦିନକୁ ଦିନକୁ କେତେ? ତିରିଶ। ତିରିଶ କେତେ ଘଣ୍ଟା କାମ କର? ନଅଟା ବେଲ ଗଲେ ଆର ଛଅଟା ବେଲ ଆଇଲୁନି। ଆଚ୍ଛା, ବାକି ଯୋଉ ଯୋଉ ପୁରୁଷ ମାନେ ଯିଏ ବି ଯାଉଛନ୍ତି ମଜୁରୀ କରିବା ପାଇଁ, ସେମାନେ କେତେ ଟଙ୍କା ପାଉଛନ୍ତି ଦିନକୁ? କେତେ, ପଚାଶ ଷାଠିଏ। ଆଚ୍ଛା, ରୋଡ କାମରେ ସବୁ କଣ କଣ କାମ କର? ମେଟାଲ ମୁରୁଙ୍ଗ କରିବୁ, ପକାଇବା। କେତେ ମଜୁରୀ କେତେ ପାଅ? ପଚାଶ। ରୋଡ କାମ? ହଁ, ରୋଡ କାମ। ଆଚ୍ଛା, ସେଠି କଣ କରିବ କାମ? ମେଟାଲିଂ ପଡିବ, ମେଟାଲିଂ ମୁରୁଙ୍ଗ। ତମେ ମଜୁରୀ କେତେ ପାଅ? ସତୁରୀ। ଆଚ୍ଛା, ସେମାନେ ପାଉଛନ୍ତି ସ୍ତ୍ରୀ ଲୋକମାନେ ପଚାଶ ଟଙ୍କା, ତମେ ପାଉଛ ସତୁରୀ ଟଙ୍କା, କଣ ପାଇଁ? ପୁରୁଷ ଲୋକ। ସେମାନେ ଅଧିକା କାମ କରନ୍ତି ନା ତମେ ଅଧିକା କାମ କର, ନା ସମାନ ସମାନ କାମ କର? ସବୁ ସମାନ। ତମେ ଯୋଉ ପଇସା ଆସେ, ତମେ ଯୋଉ ରୋଜଗାର କର, ସେ ପଇସା କଣ କର? ପଇସା ମୁଇଁ କାମ କରି ଆଣିଲା ଚାଳିଶ ଟଙ୍କା, ମୁଇଁ ଶାଗ ଘିନ୍ବି, ଚାଉଲ ଘିନ୍ବି, ହେଲେ ଅଣ୍ଡ୍ରା କାମ କରି କରି ଆଣିଛି, ହେଲେ ପଚାଶ ଟଙ୍କା କାମ କରି କରି ଆଣିଛି, ଦଶ ଟଙ୍କା ଗୋଟେ ଘରେ ଦେଇଦେଇଛି, ଚାଳିଶ ଟଙ୍କା ଗୋଟେ ସିଆଡ଼େ ନେଇଛି। କ'ଣ କରେ ସେ, କିସ୍ କରିବ କି? ତମେ କେବେ ପଚାରନି ସେ କ'ଣ କରେ? ପଚାରିଲେ ମାଡ଼ଗୋଳ କି ଆଇଲି କି ବୋଲି ପଚାରିବି ଆଜ୍ଞା। ଆଚ୍ଛା, ମାଡ଼ଗୋଳ କଲେ ତମେ କ'ଣ କର ସେ ସମୟରେ? ଆମେ ଆର କିଡ଼ା କରିବୁ, ତା ପାଟି ଚୁପ୍ କରିଦେବା। ତା ଏଇ ତ ଗଲା ପରିବାର ଭିତରର କଥା। ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳ ତଥା ଆଦିବାସୀ ଅଞ୍ଚଳରେ ଝିଅମାନେ ସବୁଠାରୁ ବେଶୀ ଅବହେଳିତ। ଆର୍ଥିକ, ସାମାଜିକ, ପାରିବାରିକ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ କ୍ଷେତ୍ରରେ ଝିଅମାନେ ଅବହେଳିତ। ସାଧାରଣତଃ ଚାଷ ବେଳେ ଝିଅ ଗୁଡ଼ାକ ଘର କାମରେ ତାଙ୍କର ବାପା ମା ନିୟୋଜିତ କରିଦେଉଛନ୍ତି, ସେଥିପାଇଁ ଟିକେ କମ୍ ଆସୁଛନ୍ତି। ସେମାନେ ସାଧାରଣତଃ ରନ୍ଧାବଢ଼ାରେ ବି ନିୟୋଜିତ କରିଦେଉଛନ୍ତି ବଡ଼ ବଡ଼ ଝିଅମାନଙ୍କୁ। ଆଉ କେତେକ ଯଦି ତାଙ୍କ ଘରେ ଛୋଟ ଛୁଆ ଥାଏ, ତାଙ୍କୁ ସେ ଛୁଆ ଧରିବା ପାଇଁ ବି ରଖିଦେଉଛନ୍ତି। ଏଥିରେ ଝିଅମାନେ ତ ଆସୁନାହାନ୍ତି ସ୍କୁଲକୁ, ସେମାନଙ୍କ ପାଠ ପଢିବା ତ ନିହାତି ବାଧାପ୍ରାପ୍ତ ହେଉଛି। ଆଉ ତୋ ନାଁ କ'ଣ ଟିକେ କହିଦେଲୁ? ଦିଦି ଆସୁଥିଲା ଯାଇ ପଢୁଥିଲୁ, ତାପରେ ପଢୁନୁ? ଆଚ୍ଛା, ଏବେ କଣ କରୁଛୁ ଘରେ? ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ? ନାଇଁ, କାଇଁ ଯାଉନୁ? ସ୍କୁଲ ତ ଗଲୁନୁ, ଘରେ କଣ ସବୁ କାମ କରୁ? ସେଥିରେ କଣ ସବୁ କରୁ? ଆଉ କେବେ ଇଚ୍ଛା ହୁଏନି ସ୍କୁଲ ଯିବା ପାଇଁ? ଆଚ୍ଛା, ସବୁ ପିଲାମାନେ ପ୍ରଥମରୁ ପଞ୍ଚମ ଯାଏଁ ପୁରା ଠିକ୍ ଠାକ୍ ପାଠ ସାରନ୍ତି, ନା ଆଉ କିଛି ପିଲା ପାଠ ମଝିରୁ ଅଧା ମଝିରୁ ଛାଡ଼ି ଦିଅନ୍ତି? ଆମର ସ୍କୁଲରେ ବିଶେଷ କରି ଝିଅମାନେ କେତେଟା ମଝିରେ ଛାଡ଼ୁଛନ୍ତି। କ'ଣ ପାଇଁ? କାରଣ ହେଉଛି ତାଙ୍କର ଘରେ ପ୍ରୋବ୍ଲେମ୍ ଯାକ କହୁଛନ୍ତି, ଯେ ଘରେ ସାନ ସାନ ଛୁଆ ଯାଉଥିବେ ତାଙ୍କୁ ଧରିବା ପାଇଁ, ଆଉ ଦାରିଦ୍ରତା ଯେଉଁ ତାଙ୍କ କାମ କରିବା ବାହାର ପଳେଇବେ, ଘର କାମ ଦାମ କରିବା ପାଇଁ ତାଙ୍କେ ପଠାଉନାହାନ୍ତି। ଖାଲି ପାଠ ପଢୁ ନା ଘରେ କିଛି କାମରେ ମାଆକୁ ସାହାଯ୍ୟ କର? ସାହାଯ୍ୟ କ'ଣ କ'ଣ ସବୁ ସାହାଯ୍ୟ କର? ଝାଡ଼ୁ କରୁଛି, ପାଣି ଆଣିଛି, ମଜା ବସ କରିଛି, ମୁଁ ପାଠ ପଢେ, ପାଣି ଆଣେ, ଝାଡୁ କରେ, ରନ୍ଧା ବଢା କରେ। ଘରେ କ'ଣ ସବୁ କିଛି କାମ କରିକି ଆସିଛ? ନାଇଁ। ଆଚ୍ଛା, ଭାଇମାନେ କ'ଣ କରନ୍ତି? ପଢ଼ନ୍ତି। ଆଉ ଘର କାମରେ କିଛି ସାହାଯ୍ୟ କରନ୍ତି? ନି କର, ମୋ ଭାଇମାନେ ବୁଲନ୍ତି। ଆଉ ତମେ ତମେ ଆଉ ତମ ନାନୀ, ତମ ନାନୀ କ'ଣ ସବୁ କିଛି ସାହାଯ୍ୟ କରନ୍ତି? ତାପରେ ହେଲେ ବା ରାନ୍ଧନ୍ତି, ତାପରେ ଆପଣ ଇ କ୍ଷେତକୁ ଯାଆନ୍ତି ବେଲେ ମୁଁ ଯାଇକି ରାନ୍ଧେ। ଏଇଟା ହେଉଛି ଆଦିବାସୀ ଅଞ୍ଚଳ, ପିଲାମାନେ ନିଜେ ତାଙ୍କ ଘରମାନଙ୍କରେ ରହିକି ସେମାନେ ମାଆମାନେ ତାଙ୍କୁ ଟିକେ ଘର କାମ କରିବା ପାଇଁ କହିଥାନ୍ତି,
କେତେବେଳେ ଗାଈ ଚରେଇକି ଛେଳି ଚରେଇକି କହୁଥାନ୍ତି, କେତେବେଳେ ଛୁଆମାନଙ୍କୁ ରଖିବା ପାଇଁ କହିଥାନ୍ତି, ସେଥିପାଇଁ ସେମାନେ ବିଦ୍ୟାଳୟ ଆସିବା ପାଇଁ ତାଙ୍କୁ ଟିକେ ଉପସ୍ଥିତିଠାରୁ କମ୍ ହୋଇଥାଏ। ଯଦି ଶିକ୍ଷାକୁ ନିଆଯାଏ ତେବେ ଓଡ଼ିଶାର ସାକ୍ଷରତା ହାର 63.08% ଥିବାବେଳେ ପୁଅଙ୍କ କ୍ଷେତ୍ରରେ ଏହା 75.35% ଏବଂ ଝିଅଙ୍କ କ୍ଷେତ୍ରରେ ଏହା 50.51%। ଏହାଛଡ଼ା ପଛୁଆ ଅଞ୍ଚଳ ଅର୍ଥାତ୍ କୋରାପୁଟରେ ଶିକ୍ଷାର ହାର 35.7%, ସୁନ୍ଦରଗଡ଼ 64.9%, କେନ୍ଦୁଝର 69.2%, ମୟୂରଭଞ୍ଜ 51.9%, ଏବଂ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା ପୁଅ 233,170, ଝିଅ 95,939। ଏଥିରୁ ଚିନ୍ତା କଲେ ପୁଅମାନଙ୍କ ତୁଳନାରେ ଆମ ଝିଅମାନେ ଶିକ୍ଷାଦାନରୁ ବଞ୍ଚିତ କି ନୁହେଁ, ତେବେ କାହିଁକି ପୁଅମାନେ ଆମ ପାଇଁ ଯେତିକି ଝିଅମାନେ କାହିଁକି ନୁହେଁ। ଏବେ ଆସନ୍ତୁ ଦେଖିବା ଶାସନ ଭାର ସମ୍ଭାଳୁଥିବା ମହିଳାଙ୍କର କଥା। ପଞ୍ଚାୟତିରାଜ ବ୍ୟବସ୍ଥାରେ ଆମ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କିଛିକାଂଶରେ ଆମ ମହିଳାମାନେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟୀ ହୋଇ ଶାସନ ଭାର ହାତକୁ ନେଲେଣି। ତେବେ ପ୍ରକୃତ କ୍ଷେତ୍ରରେ ନାରୀଟି ଶାସନ ଭାର ନିଜେ ସମ୍ଭାଳେ ନା ତା ପାଇଁ କେଉଁ ଅଦୃଶ୍ୟ ହାତ ଶାସନ ଡୋରିଟିକୁ ନିଜ ହାତକୁ ନେଇଯାଏ? ଆପଣ ଏ ଗାଁର ସରପଞ୍ଚ? ଆଚ୍ଛା, ଏ ଯୋଉ ଏ ଗାଁର ଏ ପଞ୍ଚାୟତର ଲୋକ ସଂଖ୍ୟା କେତେ? ଏ ପଞ୍ଚାୟତର ଲୋକ ସଂଖ୍ୟା ଆମର ଭୋଟ ଦେବା ଇଏ ଏଇ ପଞ୍ଚାୟତରେ ଆପଣ ଯୋଉ ପଞ୍ଚାୟତରେ ସରପଞ୍ଚ ଅଛନ୍ତି ସେ ପଞ୍ଚାୟତର ଲୋକ ସଂଖ୍ୟା କେତେ? ଆମର ଜାଣିନାହାନ୍ତି। ଆଚ୍ଛା, ଆପଣଙ୍କ ପାୱାର ଜାଣିଛନ୍ତି ଗୋଟେ ସରପଞ୍ଚର ପାୱାର କ'ଣ? ପାୱାର ତ ଜାଣିଲେ ବେଶୀ ଅଛି ଆମର। କ'ଣ ଅଛି କ'ଣ ଅଛି କୁହନ୍ତୁ। ଏସବୁ କ'ଣ କାମ ଚାଲିଛି ପଞ୍ଚାୟତର? ଟିକେ ଗ୍ରାମ ସଭାର ତ ଠିକ ଠିକ ଆଲୋଚନା ଚାଲିଛି। କ'ଣ ଆପଣଙ୍କ ସ୍ତ୍ରୀ ଏଠି ସରପଞ୍ଚ ଅଛନ୍ତି ଏଇ ପଞ୍ଚାୟତରେ, ତାହେଲେ ତାଙ୍କୁ କ'ଣ ଆପଣ ହେଲ୍ପ କରନ୍ତି, ତାଙ୍କ କାମରେ କ'ଣ କେଉଁ ଟାଇପ୍ର ସବୁ ସାହାଯ୍ୟ କରନ୍ତି? ସାହାଯ୍ୟ କରୁଛି ବୁଲାବୁଲି କରିବାର ତ ସବୁ ମିଟିଂ ଫିଟିଂ ଯିବା ବୋଲି ସାହାଯ୍ୟ କରୁଛି। ଯେତେବେଳେ ସେ ମିଟିଂ ମିଟିଂ ଯାଆନ୍ତି ସାଙ୍ଗରେ ଯାଆନ୍ତି, ତାଙ୍କୁ ନେଇକି ଯାଆନ୍ତି, ତାଙ୍କ କାମରେ ସବୁ ସମୟରେ ଆପଣ ଏଗୁଡ଼ା ସବୁ କରନ୍ତି, ଆଉ କ'ଣ କ'ଣ ସବୁ କରନ୍ତି ଟିକେ ଖୋଲିକି କୁହନ୍ତୁ। ଆଉ କ'ଣ ଯୋଉ ବ୍ଲକରୁ ଯୋଉଟା ଆମକୁ ଉପଦେଶ ଦେବେ ସେ ଜାଗା ଲେଖିକରି ଆମ ବ୍ଲକରୁ ଜଣାଇବା ପାଇଁ ମୋର କାଗଜପତ୍ର ଦାୟିତ୍ୱ ମୁଁ କରୁଛି। ତାଙ୍କ ଲେଖାଲେଖି କଲେ ତାଙ୍କ ସିଗ୍ନେଚ କରି ତାଙ୍କ ମୋର କାଗଜପତ୍ର ଦେଇଦେଉଛି। ଆଚ୍ଛା, ଆପଣଙ୍କ ସ୍ତ୍ରୀ କରନ୍ତିନି ଏସବୁ କାମ ଆପଣ କରନ୍ତି? ନାଇଁ, ତାଙ୍କ ଯୋଉଟା କହିଲେ ମୁଁ ସେଇଟା କରୁଛି। ଆଚ୍ଛା, ଯୋଉ ଗାଁର ସବୁ ଲୋକମାନେ ଆସନ୍ତି ତାଙ୍କର ସବୁ ପ୍ରୋବ୍ଲେମ ନେଇକି ସେ କାହାକୁ କୁହନ୍ତି, ଆପଣଙ୍କୁ କୁହନ୍ତି ନା ଆପଣଙ୍କ ସ୍ତ୍ରୀକୁ କୁହନ୍ତି? ନା, ତାକୁ ଯଦି ବୁଲାବୁଲି କଲେ ତାଙ୍କ ପେଟ ପାଇଲେ ତାଙ୍କୁ କହୁଛନ୍ତି, ଆମେ ବୁଲାହେଲେ ମୋତେ ମିଶା କହୁଛନ୍ତି। ଆଚ୍ଛା, ଯୋଉ ସବୁ ସମସ୍ୟା ଗୁଡାକ ସେ ନେଇକି ଆସନ୍ତି ତାକୁ ସମାଧାନ କିଏ କରନ୍ତି, ଆପଣଙ୍କ ସ୍ତ୍ରୀ କରନ୍ତି ନା ଆପଣ କରନ୍ତି? ନା, ମୁଁ ଆଉ କରୁଛି। ତାଙ୍କ ସେ ଆମର ଗାଁର ସୁବିଧା ଅସୁବିଧା ନାହିଁ ବୋଲି ଯୋଉ ଗଣ୍ଡଗୋଳ ଜିଗାଟଣ ହେଇଥିବେ ତା ଭିତରେ ମୁଁ ଯାଇ ଇଏ କରୁଛି, ବୁଝାମଣା କରୁଛି। ଆଚ୍ଛା, ଆପଣଙ୍କ ସ୍ତ୍ରୀ ଖାଲି ସାଇନ୍ କରନ୍ତି, ଆପଣ ଯାହାଟା ବି କହନ୍ତି ସେ ଖାଲି ସାଇନ୍ କରିଦିଅନ୍ତି, କାହିଁକିନା ତାଙ୍କ ସାଇନ୍ ତ ଦରକାର ହବ ନା, କିନ୍ତୁ ପ୍ରକୃତରେ ଆପଣ କାମଟା କରୁଥାନ୍ତି? ଆଚ୍ଛା, ଘର କାମ ଘରେ ଆପଣ କ'ଣ କ'ଣ କରନ୍ତି? ଘରେ ସବୁ କାମ କରନ୍ତି, ଘର କାମ ଆଉ ପଞ୍ଚାୟତ କାମ, ଏଇ ଦୁଇଟା କାମରେ କେବେ ଅସୁବିଧା ହେଇନି? ଦୁଇଟା ଯାକ ଏକା ସାଙ୍ଗରେ କଲାବେଳେ କିଛି ଅସୁବିଧା ହେଇନି? ହଉଛି ନା, ଆରେ କ'ଣ ଅସୁବିଧା ହଉଛି? ଘର କାମ ଛାଡ଼ିକିନା ସିଆଡ଼େ ଯାଇ ହଉନାହିଁ କି ସିଆଡ଼ର କାମ କଲେ ଘର କାମ, ମାନେ ଘର କାମ ଛାଡ଼ିକି ଯାଇ ହଉନି, ଅନେକ ସମୟରେ ଯାଇ ବି ପାରନ୍ତି। ଆଚ୍ଛା, ସେତେବେଳେ ସେ ସବୁ କାମ କିଏ କରନ୍ତି, ପଞ୍ଚାୟତରେ କାମ କିଏ କରନ୍ତି? ବହୁତ ସମୟରେ ଆପଣ ଯାଇପାରନ୍ତି? ସେ ଆମର ସ୍ୱାମୀ କରନ୍ତି। ଆପଣ ଏଠି ନାଏବ ସରପଞ୍ଚ ଅଛନ୍ତି ଏଇ ପଞ୍ଚାୟତରେ, ଏ ପଞ୍ଚାୟତର ନାଁ କ'ଣ? ଲୈକେରା ପଞ୍ଚାୟତରେ କେତେ ବର୍ଷ ହେଲା ଅଛନ୍ତି? 3 ବର୍ଷ। ଆଚ୍ଛା, ଆପଣ କ'ଣ ସବୁ କାମ କରିଛନ୍ତି ଏ ପଞ୍ଚାୟତ ପାଇଁ? ମାନେ କିଛି ବି କାମ ହେଇନି 3 ବର୍ଷ ଭିତରେ? ପଞ୍ଚାୟତ ଅଫିସ ଗଲାବେଳେ ମାନେ କି ଅନ୍ୟାନ୍ୟ କାମ କରିବା ସମୟରେ, ଏଇ ପଞ୍ଚାୟତର କାମ କରିବା ବେଳେ କାହାର ହେଲ୍ପ ନିଅନ୍ତି, କାହା ସାହାଯ୍ୟ ନିଅନ୍ତି ନା ନିଜେ କରନ୍ତି? ନିଜେ ନିଜେ କ'ଣ କରନ୍ତି?
कौन सब करती जिसन सरपंच कैसन जिंता आपण को पंचायत बाबत रे तने निष्पत्ति नियंती पचरंती के आपण को स्त्री ना पचरंती नी किंतु आपण के मे फील करछंती जे महिला सरपंच माने तांकर किछो डे निष्पत्ति नेला बडे तांका हस्बंड को पचरंती बा घर राव का को पचरंती घर रे हजमाट को पचरतांती ब्लॉक रे जो काम होइता है देखु चंती तांके टिके मन तांकर जोटा कि आम आदिवासी लोक होइछंती आउ पुओ पाने जी कम तु टे अल्प क्षेत्र में मध्य पचर कम करे समस्या टी दुर्बलता अल्प थाए कि दायित्व अच्छा पुओ पाने कहीं जो साहस दे झी पा मत कौन कि सहित हेजमेट टे सा सहयोग नहीं जो कर भल चल ये आम 33% झी आ स्त्री लोक रहा कथा आम जी तार तीन गुण पुआ पा रहा कथा कि सब भूमिका अच्छी प्रत्येक लोक तार अधिक भल बोली झील मैंने एस जी ग्रुप माँ मैंने सब आसिक जोग दौर गाँव पल्ली सभा ग्राम सभा हुए हुए कहीं मान जा मुहर नलेज अच्छी साधारणत पुरुष मैंने पल्ली सभार श्रेष्ठ बोल कि मैंने गोटे रही जाइए स्त्री मैंने पखापाखी जाती ना सभा गाँव रुखिया लोक मैंने चाषी मान सरपंच पूर्वतन सरपंच जो मैंने थे आद्र व्यक्ति जो मैंने अफिसर मान कर्मचारी मान आसिक गाँव लोक मैंने जोग दिखाते हाँ गाँव लोक पुरुष महिला महिला समस्ते अच्छा महिला माने भी जोग दिया जोग दिंती आपन को समय जोग दउथिले हां एबे मथे जोग दउछन आगुरु मथे जोग दउछन मु तो वर्तमान किछि महिला को पचारीले से माने जानी नहंती ग्राम सभा पल्ली सभा रे हुए कोन से माने केबे भी जोग देई नहंती केबे भी जोग देई नहंती अवश्य से माने जानी नथिबे नले ग्राम सभा रे पल्ली सभा रे पुरुष पिला मान को द्वारा एति तो अधिकांश अछन्ति आपन को गार समस्त पल्ली सभा कोटा ग्राम सभा कोटा टिके जानी पर नथिबे मैडम अच्छा गारे ग्राम सभा औ पल्ली सभा वर्ष को केते थरो औछि पल्ली सभा दुखेप ग्राम सभा भी दुखेप अच्छा ये महिला माने केते संख्या रे आसंती महिला माने कम संख्या रे आसुचान काही की तांको कोन इन्फॉर्म करा जाउ जणा जाउ नाही मीटिंग केते बेले होउची जणा जाउ नाही ना से माने जानी सुनी आसु नहंती से जानी सुजा ना आसबा हमर पुरुष माने निजे ही कहि कोचन की काही के जीवो तुई फटाफट से माने हमें जीवाले महिला माने हमें गुटे मूर्ख ने है हमर छुआ पिला परिवार टे कोनु हमें जानमु केंदा करी पास्टान के नै जेमु महिला ग्राम सभा नै जेमु पुलिस सभा नै जेमु हमें कान जानमु केंदा करी सेति ला बोली से हमर पुरुष माने का जीव काहे के जीव काहे के देखिले तो पंचायती राज रे नारी मानकर भूमिका शिक्षित व संभ्रांत श्रेणीय लोक मानक क्षेत्र रे कथा अलगा हेले मध्य अन्य मानक पई पुरुष एवं नारी मध्य रे केते पार्थक्य रहिछि सरकार महिला मानक पई जो सुविधा सुजोग केवल कागज कलम ही रही जाऊँगी परिवार सम्मान और निंदा अपवाद को डरी सब अन्याय अत्याचार को महिला माने मथापति सही जाऊँगी आमे केते दिन एमती चुप रहिबा आउ केते दिन ए अन्याय अत्याचार को सही जीवा